Welcome to my second day blog. Near bro. I am Ketan. नहीं sorry ନିଜର ଲାଙ୍ଗୁଏଜ ନେ କହୁଛି ନଦୀ ନେ ତ ସବୁ କାଟିବ ବଟ ତାର ଫ୍ୟାକ୍ଟ କେତେଟା ସୋରେ କାନି ଠିକ କେନ କହି ଏକା ନେଇକି କେନ ବହି ନେ ଲେଖା ନେଇକି କିଛି ନାହିଁ ବଟ୍ ଏଇଟା ଆୟୁର୍ବେଦିକରେ ସବୁ ଅଛି। ଫ୍ଲୋ ହେବାର୍ ନଦୀ ନେ ଗାଧଲେ ଆମର ମାଇଣ୍ଡ ଆର୍ ବଡିକେ ବାଲାନ୍ସ କରସି। ଆମର ଡାଇଜେସନ୍ ଇମ୍ପ୍ରୁଭ ହେଇସି। ଆମର ବଡି ସେଲ୍ଫ ମାନେ ରିଲାକ୍ସ ହେଇଯାସି। ବଡିର ଇମ୍ୟୁନିଟି ବୁଷ୍ଟ କରିଦେସି। ଆମର ବଡିରେ ଯେନ୍ ଦୋଷ ମାନେ ଥିସି ଲାଇକ୍ ବାତ ପିତ କଫ ଏଇଟା ସବୁ ବାଲାନ୍ସ ହେଇଯାସି। ଆଉ ବହୁତ ଫାଇଦା ଅଛି ନଦୀରେ ଗାଧବାରଟା। ବଟ୍ ଏଭର୍ ନଦୀ ମାନେ ଟିକେ ପଲ୍ୟୁସନ୍ ହେଇଯାଇଛି ଯେନ୍ଟାକି ଏଗ୍ରିକଲଚର ୱେଷ୍ଟ ଫର୍ଟିଲାଇଜର ପେଷ୍ଟିସାଇଡ୍ ୟୁଜ୍ ହେଲା ପେନ୍ ମାନେ ଟିକେ ପଳେଇ ଆସିଛି। ଆଉ ଲୋକମାନେ ବି ନିଜର ଘରର ୱେଷ୍ଟ ବି ଆନିକରି ଡମ୍ପ କରିଦେଉଛନ୍ ନଦୀ ଥି। ସେଥିର୍ଲାଗି ଆମର ନଦୀ ପଲ୍ୟୁସନ୍ ହେଉଛି ଯେନ୍ଟାକି ଆମକେ ଲାଭ ଦେବା ସେଟା ଆମର କ୍ଷତି କରୁଛି। ସେଥିର୍ଲାଗି ନଦୀନେ କିଛି ୱେଷ୍ଟ ଡମ୍ପ କରବାର୍ କଥା ନେଇ ସେ ଲୋକମାନେ କିଛି ନେଇ ବୁଝି ସବୁ ନଦୀକେ ଆନିକରି ଡମ୍ପ କରୁଛନ୍ ୱେଷ୍ଟ ମାନେ। ସେଥିର୍ଲାଗି ନଦୀରେ କିଛି ୱେଷ୍ଟ ଡମ୍ପ କରବାର୍ କଥା ନେଇ ଆଉ ଆମର ଏଗ୍ରିକଲଚର ନେଚୁରାଲ ଫର୍ଟିଲାଇଜର ଇନସେକ୍ଟିସାଇଡ୍ ମାନେ ୟୁଜ୍ କରବାରଟା ଯେନ୍ଟାକି ଇଜିଲି ଘରେ ବନେଇ ଯିବାର ତାର କମ୍ ପଇସା ବି ଖର୍ଚ୍ଚ ହେବା।